ଇଏ କାଳେ ଷ୍ଟାଡିୟମ ଆପଣଙ୍କୁ ଦେଖାଯାଉନି ନା ଦେଖା ବି ଯିବନି, କାରଣ ଏଠି କ୍ରୀଡ଼ା ନାଁରେ ହୋଇଛି ବଡ଼ କିଳେଙ୍କାରୀ। ମିନି ଷ୍ଟାଡିୟମ ନିର୍ମାଣରେ ଘୋଟାଲା, ବିଜେଡି ବିଧାୟକଙ୍କ ଇସାରାରେ ପୁରା କାରବାର ଅଭିଯୋଗ। ସ୍ୱର ଉପେନ୍ଦ୍ରନାଥ କଲେଜର ହେଉଛି ଦୃଶ୍ୟ। 2016-17 କ୍ରୀଡ଼ା ବିଭାଗ ପକ୍ଷରୁ ମିନି ଷ୍ଟାଡିୟମ ନାଁରେ 20 ଲକ୍ଷ ଟଙ୍କା ମିଳିଥିଲା। 5 ବର୍ଷର ଲମ୍ବା ବ୍ୟବଧାନ। ଆଉ 30 ମାର୍ଚ୍ଚ 2021 ସ୍ୱର ବିଧାୟକ ପରଶୁରାମ ଧଡ଼ାଙ୍କ ଅନୁମୋଦନରେ କାମ ଆରମ୍ଭ ହୋଇଥିଲା। ଅର୍ଡରରେ ତତ୍କାଳୀନ ବିଡିଓ ସୁଶାନ୍ତ କୁମାର ବାରିକ ଅନୁମତି ଦେଇଥିବା ଉଲ୍ଲେଖ ଅଛି। 6 ଏପ୍ରିଲ 2021 ପ୍ରଥମ କିସ୍ତିରେ ବିଲ୍ କରାଯାଇଛି 17,81,805 ଟଙ୍କା। ନିୟମ ଅନୁଯାୟୀ 10 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପ ପାଇଁ ଇ ଟେଣ୍ଡର ଆବଶ୍ୟକ, କିନ୍ତୁ ବିଡିଓ ସୁଶାନ୍ତ କୁମାର ବାରିକ ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କ ସାହସରେ ଏଭଳି କେଳେଙ୍କାରୀ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। ସବୁ କାମ କଲେଜ କନଷ୍ଟ୍ରକ୍ସନ କମିଟି ହାତରେ ଟେକିଦେଲେ। ବିଲ୍ରେ ମାଟି ଡୋଜିଂ ପାଇଁ 62,412 ଟଙ୍କା ମେନ୍ସନ୍ କରାଯାଇଥିବା ବେଳେ ରସିଦରେ ରହିଛି 66,870 ଟଙ୍କା। ସମସ୍ତ ଘଟଣାକୁ DRDA ବାଲେଶ୍ୱର ପରିଚାଳନା କରିବା କଥା, କିନ୍ତୁ ଯାହା RTI ତଥ୍ୟ ଅନୁସାରେ ସ୍ଥାନୀୟ ବିଧାୟକଙ୍କର ପ୍ୟାଡ଼ରେ ମଧ୍ୟ ଏକ ଲେଖା ହସ୍ତଗତ ହୋଇଛି ଯେ ତାଙ୍କ ଲେଖା ମୁତାବକ ଏ କାମ ମଧ୍ୟ ହୋଇଛି। ତେଣୁ ଆମେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ, ରାଜ୍ୟ କ୍ରୀଡ଼ା ସଚିବ ଆପଣଙ୍କ ଗଣମାଧ୍ୟମ ଜରିଆରେ ତାଙ୍କୁ ଅନୁରୋଧ କରୁଛୁ, ଇଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଭିଜିଲାନ୍ସ ତଦନ୍ତ ହେଉ, ଇଏ ଘୋଟାଲା ହୋଇଛି ବୋଲିକି ସ୍ୱରର ଜନସାଧାରଣ ଅନୁଭବ କରୁଛନ୍ତି। ତେଣୁ ସ୍ୱରର ଜନସାଧାରଣଙ୍କର ଦାବି ହେଉଛି ଯେ ଏହାର ଏକ ଉଚ୍ଚସ୍ତରୀୟ ବା ଭିଜିଲାନ୍ସ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। କ୍ରୀଡ଼ା ବିଭାଗର ଏଷ୍ଟିମେଟ୍ କପିରେ ଭିନ୍ନ ଭିନ୍ନ କନଷ୍ଟ୍ରକ୍ସନ କଥା ରହିଛି, କିନ୍ତୁ କାମ କେମିତି ହୋଇଛି ଦେଖନ୍ତୁ। ସେହିପରି କଲେଜ କନଷ୍ଟ୍ରକ୍ସନ କମିଟିର ସଦସ୍ୟ ତଥା ଅଧ୍ୟାପକ ମାନସ କୁମାର ପଣ୍ଡାଙ୍କ ନାଁରେ କାର୍ଯ୍ୟାଦେଶ ଦେଇଥିଲେ, ଯାହାକି ଜେଇ ଏଇ ବିଡିଓ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ମିଲି ଭଗତରେ କେବଳ ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଛି। ଫାଇଲ୍ ଷ୍ଟଡି ନକଲେ ବିଶେଷ କିଛି କହିବା ମୋ ପାଖରେ ସମ୍ଭବ ହେବନି, ମୁଁ ଫାଇଲ୍ ଷ୍ଟଡି କରିସାରିଲେ ବିଶେଷ କିଛି ଜଣେଇବି। ନା ଏଷ୍ଟିମେସନ୍ କ'ଣ ଅଛି ମୁଁ ନ ଦେଖିଲେ କିଛି କହିବା ସମ୍ଭବ ନୁହେଁ, ତ୍ରୁଟି ହେଇଥିଲେ ତ ଯାହା ଭୁଲ କରିଥିବ ତା ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। କ୍ରୀଡ଼ାର କଥା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏଠି ଦଳୀୟ ଭିତରେ ଚିହ୍ନା ଜଣାରେ ଚାଲିଛି ଘୋଟାଲା। ବାଲେଶ୍ୱର ସ୍ୱରରୁ ଗାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।